ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଆମର ଅନୁଭବ ସାର୍ଙ୍କର ଜନ୍ମଦିନ, ସେଥିପାଇଁ ଆଜି ଆମେ ଅନୁଭବ ସାର୍ଙ୍କୁ ୱିଶ୍ କରିବା ପାଇଁ ଚାହୁଁଛୁ। ମେନି ମେନି ହାପି ରିଟର୍ନ ଅଫ୍ ଦ ଡେ ଅନୁଭବ ସାର୍। ନମସ୍କାର, ମୋ ନାଁ ହେଉଛି କପିଲ ଦେବ ପ୍ରଧାନ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଜିଉଦେଗିରି ବ୍ଲକ୍, ଆଉ ଆମର ଗ୍ରାମ ପଞ୍ଚାୟତ ହେଉଛି କଳିଙ୍ଗିଆ। ଆପଣ ସମସ୍ତେ ମୋତେ ଜାଣିଥିବେ, ଆଜି ହେଉଛି ଆମର ଅନୁଭବ ସାର୍ଙ୍କର ଜନ୍ମଦିନ। ତ ମେନି ମେନି ହାପି ରିଟର୍ନ ଅଫ୍ ଦ ଡେ ସୁପରଷ୍ଟାର ଅନୁଭବ ସାର୍। ଆଉ ବର୍ତ୍ତମାନ ମୁଁ ଆମ ଘରେ ଅଛି କନ୍ଧମାଳରେ, ଆଉ ମୁଁ ଆମର କିଛି ମା ବାପାଙ୍କୁ ଅନୁଭବ ସାର୍ଙ୍କୁ ଭେଟ କରିବା ପାଇଁ ମୁଁ ଚାହୁଁଛି। ବର୍ତ୍ତମାନ ମୁଁ ମା ବାପା ପାଖରେ ଅଛି, ମା ବାବା ପୁଣି ମୋ ଭଣଜା ଅଛନ୍ତି। ଇଏ ହେଉଛି ମୋର ମା, ଇଏ ହେଉଛି ମୋ ବାବା, ଆଉ ସିଏ ହେଉଛି ଆମ ଭଣଜା। ମା କିଛି କହିବା ପାଇଁ ଚାହିଁବେ ଅନୁଭବ ସାର୍ଙ୍କ ବିଷୟରେ, ଆଉ ତାଙ୍କ ଜନ୍ମଦିନ। ମା, ଆଜି ଅନୁଭବ ହେଉଛି ଆଜି ଅନୁଭବ ସାର୍ଙ୍କର ଜନ୍ମଦିନ, କ'ଣ କହିବ? ହଁ ପୁଅ, ଭଲ ଅଛ? ଆଉ ଭୁବନେଶ୍ୱର ମୋ ପୁଅକୁ ଭେଟିଥିଲ, ଆଉ ଦେଖିକି ବେଶୀ ମୋତେ ଖୁସି ଲାଗିଲା। ସେମିତି ଏକା ଆଉ ଥରେ ସେମିତି ରିଟର୍ନ ଥରେ ଆଉ ଥରେ ସେମିତି ମିଶିକି ରହିବ। ଠିକ୍ ଅଛି, ଏବେ ବାବା ଆମର ଅଛନ୍ତି, ବାବା କିଛି କହିବେ? ବାବା, ଆଜି ଅନୁଭବ ସାର୍ଙ୍କର ଜନ୍ମଦିନ, ବାବା କ'ଣ କହିବ? ମୁଁ ବହୁତ କହିବାର ଅଛି, ପୁଅକୁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ପୁଅ ସହିତ କଥାବାର୍ତ୍ତା ହେଇଥିଲ, ଆଉ ଏ କଥାଟା ଦେଖିକିରି ମୁଁ ବହୁତ ଖୁସି ଲାଗୁଛି। ଆଉ ସେ ଅନୁଭବ ପୁଅ ଆଉ କଟେଲେ ଦେଖିଲେ ଏମିତି ଲୋକମାନଙ୍କ ସହିତ ମିଶୁ, ସମସ୍ତଙ୍କର ନିଜର ସ୍ନେହ ମମତା ସମସ୍ତଙ୍କୁ ବାଣ୍ଟି ଦେଉ ବୋଲି ମୁଁ ବହୁତ ଆଶା କରୁଛି। ଜି ଠିକ୍ ଅଛି, ତେବେ ଠିକ୍ ଅଛି, ଆମ ଭଣଜା ଅଛି, ଭଣଜା କ'ଣ କହିବେ? ଅନୁଭବ ସାର୍, ମେନି ମେନି ହାପିନେସ୍ ଅଫ୍ ଅର୍ ଡେ, ଥ୍ୟାଙ୍କ ୟୁ ଆମ ଭେଟ କରିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଆମର ଅନୁଭବ ସାର୍ଙ୍କର ଜନ୍ମଦିନ, ସେଥିପାଇଁ ଆଜି ଆମେ ଅନୁଭବ ସାର୍ଙ୍କୁ ୱିଶ୍ କରିବା ପାଇଁ ଚାହୁଁଛୁ। ମେନି ମେନି ହାପି ରିଟର୍ନ ଅଫ୍ ଦ ଡେ ଅନୁଭବ ସାର୍। ଅନୁଭବ ସାର୍, ଆପଣ ସଦାବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଓଡ଼ିଶାର ଗର୍ବ ଗୌରବ ଆପଣ। ନମସ୍କାର।